ତାଙ୍କର ଗୋଟେ ତ୍ରୁଟି ଥିଲା ଯେ ବ୍ୟାଟ୍ ଲାଇଟ୍ ଅପିଲ୍ କରିଥିଲେ ଖେଳିବା କଥା, ଆଉ 5 ଓଭର ଥିଲା। ହଁ ମନା ହଉଛି ବେନାରକି, ଓଡ଼ିଶା ଟେନିସ୍ କ୍ରିକେଟର ମୁଁ ଜଣେ ଲେଫ୍ଟି ବ୍ୟାଟ୍ସମ୍ୟାନ୍, ଆଉ ୟୁନିଟ୍ 9ରେ ଖେଳେ। ଟୁର୍ଣ୍ଣାମେଣ୍ଟଟି ବହୁତ ଭଲ ଆୟୋଜନ କରିଛନ୍ତି ଏସପିଏଲ୍, ଓଡ଼ିଶାର ନମ୍ବର 1 ଟୁର୍ଣ୍ଣାମେଣ୍ଟ ରହିବ, ଆଉ ଏଠାରେ ଖେଳିକି ବହୁତ ଦର୍ଶକ ବି ଅଛନ୍ତି, ଆଉ ଖେଳିବାକୁ ଭଲ ଲାଗେ। ଆଉ ସବୁଠୁ ନମ୍ବର 1 ଟୁର୍ଣ୍ଣାମେଣ୍ଟରେ ଏସପିଏଲ୍ ତ ଆସୁଛି। ଆପଣ ଦୁଇ ଭାଇ ୟୁନିଟ୍ 9ରେ ଖେଳୁଥିଲେ, ବର୍ତ୍ତମାନ ଆପଣ କହୁଛନ୍ତି ଆପଣଙ୍କ ବଡ଼ ଭାଇ ସେ ଟିମ୍ରେ ଦେଖିବାକୁ ମିଳୁନି, କ'ଣ ରହିଛି ଆଙ୍କର? ନିଜେ ନାହିଁ, ସେ ସିଆର୍ଏନ୍ ତାଲଚେରରେ ଖେଳୁଛି, ସିଏ ବି ଗୋଟେ ଟିମ୍ର କ୍ୟାପ୍ଟେନ୍, ତେଣୁକରି ସେମିତି କିଛି ନାହିଁ, ତାର ଇଚ୍ଛା ହେଲା ଖେଳିବାକୁ, ତେଣୁକରି ଲିଡ୍ ନେଇ ଖେଳୁଛି ସିଆର୍ଏନ୍ ତାଲଚେରରେ। ବିନା କେବଳ କ୍ରିକେଟ ଖେଳନ୍ତି ନା ଆଉ କ'ଣ? ନାହିଁ, ଓନ୍ଲି ଫର୍ କ୍ରିକେଟ। ଆଉ କିଛି ଜବ୍? ମାର୍କେଟିଂ ଜବ୍। ମାର୍କେଟିଂ ଜବ୍, ଅଫ୍ ସିଜନ୍ ରେ ମାର୍କେଟିଂ ଜବ୍। ବର୍ତ୍ତମାନ ଏ ଟୁର୍ଣ୍ଣାମେଣ୍ଟ କମାଣ୍ଡର 11 ବାହାରିଯାଇଛି, ସେ ଯୋଉ ପ୍ରକାରରେ ବାହାରିଲା ଆପଣ ସେ ବିଷୟରେ କ'ଣ କହିବେ? ଖେଳ କଥା ତ କିଛି କହିହେବନି, ତାଙ୍କର ଗୋଟେ ତ୍ରୁଟି ଥିଲା ଯେ ବ୍ୟାଟ୍ ଲାଇଟ୍ ଅପିଲ୍ କରିଥିଲେ ଖେଳିବା କଥା, ଆଉ 5 ଓଭର ଥିଲା, ମ୍ୟାଚ୍ ବି ତାଙ୍କ ହାତରେ ଥିଲା, ଖେଳିବା କଥା ଦେଖିଥାନ୍ତେ, ଯେଉଁଠି ବ୍ୟାଟ୍ ଲାଇଟ୍ ହେଇଥାନ୍ତେ ଅମ୍ପେୟାର ଡିସିସନ୍ ନେଇଥାନ୍ତେ। ତଥାପି କମାଣ୍ଡୋ 11 ଇଜ୍ ଏ ଗୁଡ୍ ଟିମ୍, ଭଲ ପ୍ଲେୟାର ବି ଅଛନ୍ତି କମାଣ୍ଡୋ 11ରେ, ଦେଖାଯାଉ ଏଠି କିଏ ଚମ୍ପିଆନ ହେବ ତ କହି ହେଉନି, ସବୁ ଦଳ ଷ୍ଟ୍ରଙ୍ଗ ଅଛନ୍ତି, ତ କାଲି ଆଉ ଗୋଟେ ଲିଗ୍ ପର୍ଯ୍ୟାୟ ବାକି ଅଛି, ତ ଭଲ କଷାକଷି ମ୍ୟାଚ୍ ହେବ, ଦେଖିବା କିଏ ଚମ୍ପିଆନ ହେବ।